हाय हेलो नमस्ते। केମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆପଣମାନେ ଜାଣିପାରୁଥିବେ, ମୁଁ ଥମ ଦେଇକି ଜାଣିପାରୁଥିବେ ଯେ ମୁଁ କେଉଁ ବିଷୟରେ କହିବାକୁ ଆସୁଛି। ମାନେ ୟୁଟ୍ୟୁବରେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ପିଣ୍ଟୁ ଭାଇ ଆଉ ତାଙ୍କ ଚ୍ୟାନେଲ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ମାନେ ଆମେମାନେ ଭିଉସ୍ ମାନେ ମେସେଜ କରୁଛନ୍ତି ଯେ ବାଧ୍ୟ ହୋଇକି ସେ କାଲି ତାଙ୍କର ଗୋଟେ ବ୍ଲଗ୍ ବନେଇଥିଲେ ଯେ ମୋର ଏଇଟା ଆମର ଶେଷ ଭିଡ଼ିଓ ବୋଲିକି, ଶେଷ ବ୍ଲଗ୍। ମାନେ ବହୁତ ମନ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବା, ମାନେ ଆମମାନଙ୍କ ପାଇଁ ସେ ତାଙ୍କୁ ଆଜି ତାଙ୍କର ଯେଉଁ ବ୍ଲଗ୍ ବନାଉଥିଲେ କି ତାଙ୍କର ଯେଉଁ ପରିବାର, ତାଙ୍କ ଯେଉଁ ଏମାନଙ୍କୁ ଆମ ସହିତ ସେୟାର କରାଉଥିଲେ, ସେଇ ଆଜି ଆମମାନଙ୍କ ପାଇଁ ସେମାନଙ୍କୁ ସେସବୁ ବନ୍ଦ କରିବାକୁ ଚାହୁଁଥିଲେ। ତଥାପି ବହୁତ ଲୋକ ମାନେ ତାଙ୍କୁ ମେସେଜ୍ କରିଥିଲେ ଯେ ଭାଇ ବ୍ଲଗ୍ ବନ୍ଦ କରନ୍ତୁନି। ମୁଁ ବି କହୁଛି ଭାଇ ପ୍ଲିଜ୍ ବ୍ଲଗ୍ ବନ୍ଦ କରନ୍ତୁନି, କାହିଁକିନା ସବୁ ଲୋକ ଠିକ୍ ନୁହନ୍ତି କି ସବୁ ଲୋକ ମାନେ ଠିକ୍ କହନ୍ତି ନାହିଁ। ଯେଉଁମାନେ ଆପଣଙ୍କୁ ଦିଲ୍ ସେ ଭଲ ପାଆନ୍ତି ତ ସେମାନେ ହିଁ ଚାହିଁବେ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଏବଂ ଆପଣଙ୍କ ପରିବାର, ଆପଣ ଖୁସି ମା ଏବଂ ଆପଣ ହୋଲ୍ ପରିବାରକୁ ଦେଖିବାକୁ ଚାହିଁବୁ। କାହିଁକିନା ଆପଣଙ୍କ ସହିତ ଆମେ ଏତେ ଆଟାଚମେଣ୍ଟ ହେଇଯାଇଛୁ ଯେ ଆପଣଙ୍କ ଗୋଟେ ଭିଡ଼ିଓ ଯଦି ଗୋଟେ ଦିନ ଲେଟ୍ରେ ଆସୁଛି, ଆମେ ଯେ କ'ଣ ପାଇଁ ପିଣ୍ଟୁ ଭାଇ ଆଜି ଭିଡ଼ିଓ ଛାଡ଼ିଲେନି, କ'ଣ ପାଇଁ ଲେଟ୍ ହେଲା, ଆମେ ଆପଣଙ୍କୁ କମେଣ୍ଟ କରୁ। ଆପଣ ବି କମେଣ୍ଟରେ ଇଏ କରନ୍ତି। ତ ଏତିକି କହିବାକୁ ଚାହିଁବି କି ଯେଉଁମାନେ ପିଣ୍ଟୁ ଭାଇଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି, ସେମାନେ କିନ୍ତୁ ଏପରି ଭିଡ଼ିଓ ବନାଉନାହାନ୍ତି। ଯେଉଁମାନେ ମିଶି ନାହାନ୍ତି, ଜାଣିନାହାନ୍ତି, ସେମାନେ ଭିଡ଼ିଓ ବନାଉଛନ୍ତି। ପିଣ୍ଟୁ ଭାଇ ଏମିତି କରିଦେଲେ, ପିଣ୍ଟୁ ଭାଇ ସେମିତି କଲା। ଭାଇ ତାଙ୍କର ସେଇଟା ପର୍ସନାଲ୍ ମ୍ୟାଟର୍। ପର୍ସନାଲ୍ ମ୍ୟାଟର୍ରେ ଆମେ କ'ଣ ପାଇଁ ସୋସିଆଲ୍ ମିଡ଼ିଆ, ତାଙ୍କ ପର୍ସନାଲ୍ ମ୍ୟାଟର୍ କ'ଣ ପାଇଁ ଆମେ ସୋସିଆଲ୍ ମିଡ଼ିଆରେ ସେୟାର କରିବାକୁ ଚାହିଁବୁ? ଆମେ ତାଙ୍କୁ ଦେଖି ତାଙ୍କୁ ଭଲ ପାଇବା ଦେଇଛନ୍ତି, ତାଙ୍କ ପରିବାରକୁ ଭଲ ପାଇବା ଦେଇଛନ୍ତି। ଏହା ନୁହେଁ ଯେ ତାଙ୍କର ପର୍ସନାଲ୍ ମ୍ୟାଟର୍ କ'ଣ ହେଇଛି, ସେ ତାଙ୍କ କାହାକୁ ଭଲ ପାଉଛନ୍ତି, କାହାକୁ ଭଲ ପାଉନାହାନ୍ତି, କାହାକୁ କ'ଣ କରୁଛନ୍ତି, ସେଇଟା ଆମେ କ'ଣ ପାଇଁ ଇଏ କରିବୁ? ଆମେ ତାଙ୍କୁ ଦେଖୁଛନ୍ତି, ତାଙ୍କ ପରିବାର ତାଙ୍କୁ ଆମେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆମେ ଏହା ନୁହେଁ ଯେ ଆମେ ଜାଣିନାହାନ୍ତି ଯେଉଁଟା ଆମେ ତାକୁ ପଚାରିବା, ଆମେ କମେଣ୍ଟ କରିବା। ସେ ଆମକୁ ଜଣେଇଲେ ଯେ ହଁ ଆମେ ଏଇଥିପାଇଁ ଯେଉଁ ମ୍ୟାଟର୍ ହଉ, ମୁଁ ସେ ମ୍ୟାଟର୍ ଖୋଲିବାକୁ ଚାହୁଁନି କି କହିବାକୁ ଚାହୁଁନି, ଯେଉଁ ମ୍ୟାଟର୍ ହଉ, ସେ ମ୍ୟାଟର୍ ଆମେ କ'ଣ ପାଇଁ ପଚାରିବାକୁ ଯିବା? ଆମେ ପଚାରିଲେ ବୋଲି ସିନା ସେ କହିଲେ ଯେ ହଁ ଏଇଟା ହେଇଛି, ସେଇଟା ହେଇଛି। ତାଙ୍କ ପରିବାର ବିଷୟରେ ଆମେ ତାଙ୍କର ପର୍ସନାଲ୍ କ'ଣ ହେଇଛି ସେଇଟା ଆମେ କ'ଣ ଆମେ ଆମେ ଯଦି ଚାହିଁବା, ଯଦି ଅସୁବିଧାଟା ତାଙ୍କ ପରିବାରରେ ଠିକ୍, ଆମେ ତାଙ୍କୁ କହିବା ସେ ମିଶିଯାଆନ୍ତୁ। ଯେଉଁ ଝଗଡ଼ା ହେଇଛି ବା ଯାହା ହେଇଛି ସେ ମିଶିଯାଆନ୍ତୁ। କିନ୍ତୁ ଆମେ ଝଗଡ଼ା ଓଲଟି ଲଗାଉଛୁ ନା ତାଙ୍କ ଭଉଣୀକି ଆମେ ଖରାପ କମେଣ୍ଟ କରୁଛନ୍ତି ବୋଲି ସେ ଖରାପ କମେଣ୍ଟ ଦେଖିକି ସେ ଭିଡ଼ିଓ ବନେଇଲେ। ପିଣ୍ଟୁ ଭାଇଙ୍କ ହାପି ଭାଇଙ୍କ ସେ କମେଣ୍ଟ ଖରାପ କମେଣ୍ଟ କଲେ ବୋଲି ସେ ସେମିତି ଭିଡ଼ିଓ ବନେଇଲେ। କିନ୍ତୁ ପରେ ତ ପିଣ୍ଟୁ ଭାଇ କହିଲେ ଯେ ଏଇଟା ତାଙ୍କର ଭୁଲ ବୋଲିକି। ତାପରେ ବି ଆପଣମାନେ ତାଙ୍କ ଭିଡ଼ିଓ, ତାଙ୍କର ବ୍ଲଗ୍ ଚ୍ୟାନେଲ୍କୁ ଆପଣ ଖରାପ କମେଣ୍ଟ କରୁଛନ୍ତି ଏବଂ ଯେଉଁଥିପାଇଁ ବାଧ୍ୟ ହୋଇକି ସେ କହୁଛନ୍ତି ଆମେ ବ୍ଲଗ୍ ବନ୍ଦ କରିଦେବି। ତ ଏଇଟା ଠିକ୍ ନୁହେଁ। ଆପଣ ଯଦି ତାଙ୍କୁ ଦିଲ୍ସେ ଭଲ ପାଉଛନ୍ତି ତ ଏସବୁ କରିବା ଠିକ୍ ନୁହେଁ। ତ ମୁଁ ଏତିକି କହିବି ଯେ ଆପଣ ତାଙ୍କୁ ଖରାପ କମେଣ୍ଟ କରିବା ବନ୍ଦ କରନ୍ତୁ। ଆମେ ଏମିତି କରନ୍ତୁ ଯେଉଁମାନେ କି ସେମାନେ ଯେଉଁ ତାଙ୍କ ଘରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି ସେଟା ସୁଧୁରି ଯାଉ ଏବଂ ସେ ମିଶିଯାଆନ୍ତୁ। ଆମେ ମିଶିବା ବଦଳରେ ଏମିତି କରୁଛନ୍ତି ଯେ ସେମାନେ ତାଙ୍କର ଡିଷ୍ଟର୍ବାନ୍ସ ଅଧିକ ହେଇ ଚାଲିଛି। ତାଙ୍କ ସମ୍ପର୍କ ଅଧିକ ଫାଟ ହେଇଯାଉଛି। ତ ମୁଁ ଭିଡ଼ିଓ ଦ୍ୱାରା ଏତିକି କହିବି
ଯେ ଆପଣମାନେ ଏମିତି କରନ୍ତୁନି ଯେଉଁମାନେ କି ତାଙ୍କ ଦ୍ୱାରା ତାଙ୍କର ପରିବାର ତାଙ୍କର ଭାଇ ଭଉଣୀ ସମ୍ପର୍କ କି ତାଙ୍କର ସାଙ୍ଗସାଥି ସମ୍ପର୍କ ଭାଙ୍ଗିଯାଉ। ଆପଣ ଏମିତି କରନ୍ତୁ, ଏମିତି ମେସେଜ୍ ଦିଅନ୍ତୁ କି କମେଣ୍ଟ କରନ୍ତୁ କି ସେମାନେ ମିଶିଯାଆନ୍ତୁ। ଯଦି ଏଇଟା ହେଇପାରିଲା ତ ବହୁତ ଭଲ କଥା, କିନ୍ତୁ ଆମେମାନେ ଏମିତି କରୁଛନ୍ତି, ମେସେଜ୍ କରୁଛନ୍ତି ତାଙ୍କୁ ଯେ ସେ ବାଧ୍ୟ ହୋଇ ବ୍ଲଗ୍ ବନ୍ଦ କରିବାକୁ ଚାହୁଁଛନ୍ତି। ତ ମୁଁ ଏତିକି କହିବି ଯେ ପିଣ୍ଟୁ ଭାଇ ଆପଣ ବ୍ଲଗ୍ ବନ୍ଦ କରନ୍ତୁନି। ଯେଉଁମାନେ ଆପଣଙ୍କୁ ରିଲ୍ସରେ ଭଲ ପାଉଛନ୍ତି ସେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଚାହିଁବେ ଏବଂ ଆପଣଙ୍କ ପରିବାର ସହିତ ଅଛନ୍ତି ଓ ରହିବେ, କିନ୍ତୁ ଆପଣ ଭିଡ଼ିଓ ବ୍ଲଗ୍ ବନ୍ଦ କରନ୍ତୁ ନାହିଁ। ତ ଏତିକି କହିବି।